ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କର ଫର୍ମ ରିଜେକ୍ଟ ହେଇଛି। ସେଇମାନେ ପଇସା ପାଇବେ କି ନାହିଁ, କିଭଳି ପଇସା ପାଇବେ ଏବଂ ସୁଭଦ୍ରା ଯୋଜନାରେ ଯେଉଁମାନେ 5000 ଟଙ୍କା ପାଇନାହାନ୍ତି ସେ କିଭଳି ଭାବରେ ପଇସା ପାଇବେ ଏବଂ ସାଇବର ଠକେଇଠୁ କେମିତି ବଞ୍ଚିବେ, ସାଇବର ମାନେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ଠକି ନେଉଛନ୍ତି, ସବୁକିଛି ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା ଓଡ଼ିଶାରେ ନୂଆ ସରକାରଙ୍କର ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା ଏବଂ ସରକାର କହିଥିଲେ ଯଦି ଇଲେକ୍ସନରେ ଜିତନ୍ତି ତାହେଲେ ପ୍ରତି ମହିଳାମାନଙ୍କୁ 50,000 ଟଙ୍କାର ଚେକ୍ ଦେବେ ବୋଲି। ସରକାର ଜିତି ସାରିଲା ପରେ ଗୋଟେ ଗାଇଡ଼ଲାଇନ୍ କଲେ ଯେ କି ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, ଓଡ଼ିଶାର ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦିଆଯିବ, କିନ୍ତୁ ବର୍ଷକୁ ଦୁଇଟା କିସ୍ତିରେ 10,000 କରି ଦିଆଯିବ, 5000 ଟଙ୍କା ଲେଖା ଦିଆଯିବ। ଲୋକମାନେ ଭାବିଲେ ସରକାର ଡିକ୍ଲେୟାର କରିଛନ୍ତି ଯେ କି ସରକାର ତ ଜିତିଲେ 50,000 ଟଙ୍କା ଲେଖାର ଚେକ୍ ଦେବେ, କିନ୍ତୁ ଦେଖନ୍ତୁ 50,000 ଟଙ୍କା ଲେଖାର ଚେକ୍ ସରକାର ଦେବେ କହିଥିଲେ, କିନ୍ତୁ ଇଲେକ୍ସନ ପରେ ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କଲେ ଯେ କି 50,000 ଟଙ୍କା ଲେଖା ଦେଲେ ସବୁ ମହିଳାକୁ ଦେଲେ ଓଡ଼ିଶାର ତାହେଲେ କେତେ ଟଙ୍କା ଏକାଥର ଲାଗିବ, ସରକାର କେଉଁଠୁ ଆଣିବେ? ସେଥିପାଇଁ ସରକାର ପ୍ରତି ବର୍ଷକୁ 10,000 କରି 5 ବର୍ଷରେ 50,000 ଟଙ୍କା ଡିକ୍ଲେୟାର କଲେ ଏବଂ ବର୍ଷକୁ ଦୁଇଟା କିସ୍ତିରେ ଦେବେ ବୋଲି 5,000 ଫାଇନାଲ କଲେ। ତାପରେ ଲୋକମାନେ ଭାବିଲେ ଯାହା ହଉ ମାଗଣାରେ ତ ମିଳୁଛି, ଛାଡ଼ିବା କାହିଁକି? 5000 ଲେଖା ହେଲେ ବି 5 ବର୍ଷରେ 50,000 ଟଙ୍କା ମିଳିବ। ମାଗଣାରେ ଯଦି ଟଙ୍କାଟେ ପଡ଼େ ବି କେହି ଛାଡ଼ିବା କଥା ନୁହେଁ, 50,000 ତ ବହୁତ। ପରେ ସରକାର ଡିକ୍ଲେୟାର କଲେ, ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା, ଯାହାକି ଆପଣମାନେ ଜାଣିଥିବେ। ଯେତେବେଳେ ଫର୍ମ ଆପ୍ଲାଏ ଆରମ୍ଭ ହେଲା ସର୍ଭର ଡାଉନ୍ ରହିଲା ଯେ କେତେ ଲୋକମାନେ ହଇରାଣ ହେଲେ, ଲାଇନ୍ ଦେଲେ, 10 ଥର ଦୌଡ଼ିଲେ, କିନ୍ତୁ ଆପ୍ଲାଏ ହେଇପାରିଲାନି। ସରକାର କ'ଣ ଜାଣିନଥିଲେ ଯେ କି ଏତେ ଶୀଘ୍ର ଯଦି ଆମେ ଯୋଜନାଟି କରୁ ତାହେଲେ ଭିଡ଼ ପ୍ରବଳ ହେବ, ଯେ କି ମୋବାଇଲ ମାଧ୍ୟମରେ ତ ହେଉନି, ଘରେ ବସି କରିଦେବେ, ଜନସେବା କେନ୍ଦ୍ର, CSC centre, anganwadi ସବୁ ମାଧ୍ୟମରେ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସମୟ କମ୍ ଥିଲା। ସେଥିପାଇଁ ଲୋକମାନେ ବହୁତ ହଇରାଣରେ ଯାହା ଯେମିତି ଆପ୍ଲାଏ କଲେ। ତାପରେ ସରକାର ଡିକ୍ଲେୟାର କଲେ ସେପ୍ଟେମ୍ବର 15 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ ସମସ୍ତଙ୍କୁ ଟଙ୍କା ମିଳିବ। ଯାହା ହଉ ବାଡ଼େଇ ଛାଟି ହେଇ ଲୋକମାନେ ଆପ୍ଲାଏ କଲେ, ବହୁତ ଲାଗିପାତି କଲେ, କିନ୍ତୁ ସେପ୍ଟେମ୍ବର 15 ତାରିଖ ଭିତରେ ଯାହା ସରକାର କହିଥିଲେ ସେତେବେଳେ 50 ଲକ୍ଷ ଲୋକ ଆପ୍ଲାଏ କରିସାରିଥିଲେ, କିନ୍ତୁ 17 ତାରିଖ ଯେତେବେଳେ ପେମେଣ୍ଟ ଆସିଲା 50 ଲକ୍ଷ ଲୋକଙ୍କର ଆସିଲାନି। ସେଠି ଆସିଲା କେତେ ଜଣଙ୍କର? 25 ଲକ୍ଷ 11 ଜଣଙ୍କର ପେମେଣ୍ଟ ଆସିଲା। ସେ ପେମେଣ୍ଟ ବି ସବୁ ଆକାଉଣ୍ଟକୁ ସମସ୍ତଙ୍କର ଯାଇଛି ବୋଲି କିଏ କହିପାରିବ? କେଉଁ ଲୋକଙ୍କର ପେମେଣ୍ଟ ଆସିଛି କେମିତି ଜାଣିବା? କାହିଁକି ନା ଯଦି ସମସ୍ତଙ୍କୁ ଦେଇଥାନ୍ତେ ଯେଉଁମାନଙ୍କର କଟିଲା ଜଣାପଡ଼ିଥାନ୍ତା। ଫେର ଲୋକମାନେ ଜନସେବା କେନ୍ଦ୍ରକୁ ଦୌଡ଼ିଲେ, ସବୁଆଡ଼େ ଦୌଡ଼ିଲେ, ଆମର ପଇସା ଆସିଛି କି ନାହିଁ, କ'ଣ ପାଇଁ ଆମର ଅସୁବିଧା ହେଲା, ଆମ କତିକି କାହିଁକି ଆଇଲାନି? କାହିଁକି ନା କିଛି ଲୋକଙ୍କୁ ମିଳିଲା, ଆଉ କିଛି ଲୋକଙ୍କୁ ଯେତେବେଳେ ନ ମିଳିଲା, ଯାହାର ଆସିନି ସେ ତ ଖୋଜିବ, ଯାହାର ତ ଆସିଛି ସେ ଚୁପୁଣି ବସିଲା। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଦେଲା ଯେ କି ଯାହାର ତିନିଟା ଆକାଉଣ୍ଟ, ଚାରିଟା ଆକାଉଣ୍ଟ, ଯାହାର UPI account, ଯାହାର କିଏ ପେଟିଏମ୍ ଆକାଉଣ୍ଟ କରିଛି, କିଏ ଏୟାରଟେଲ୍ ପେମେଣ୍ଟ ଆକାଉଣ୍ଟ କରିଛି, ସେଗୁଡ଼ା ସରକାରଙ୍କ ଦ୍ୱାରା ଯେଉଁଗୁଡ଼ା ସ୍ୱୀକୃତିପ୍ରାପ୍ତ ହେଲା ଗଲା, ଯେଉଁଗୁଡ଼ା ନ ହେଲା ଗଲାନି। ତାପରେ ଯେଉଁଗୁଡ଼ା ଚାରିଟା ଆକାଉଣ୍ଟ ଅଛି ତାଙ୍କର ପୂର୍ବରୁ ଯେଉଁ ଆକାଉଣ୍ଟ ଅଛି ଆଧାର କାର୍ଡ଼ରେ ସେଥିରେ ପେମେଣ୍ଟ ପଳେଇଲା, ଲୋକ ଜାଣିପାରିଲେନି। କାହାର ଟଙ୍କାଟା ଆସିଛି 4999 ଟଙ୍କା ଆସିନି, କାହାର 5000 ଟଙ୍କା ଏକାଥରକ ଆସିଛି। ବହୁତ ୟୁଟ୍ୟୁବର ଭାଇମାନେ ବି ଭୁଲ କଥା କହିଲେ, ଲୋକମାନେ ବହୁତ ଶୁଣିଛନ୍ତି ଯେ କି ରାସନ କାର୍ଡ଼ରେ ପଇସା ଆସୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଯେତେ ବି ଭିଡ଼ିଓ କହିଛି ସବୁ ସତ କଥା କହିଛି, ଏବେ ବି ସତ କଥା କହୁଛି। ସେମିତି କିଛି ନାହିଁ। ସରକାର ଏକାଥରକେ ଯଦି ପଇସା ଦେଇ ଦେଇଥାନ୍ତେ ତାହେଲେ ଏତେ ଝମିଲା ନଥାନ୍ତା। ସରକାର ଏଠି ମିଛ କହିଛନ୍ତି। ସରକାର ସବୁବେଳେ ପାଇଁ ଭୁଲ କଥା କହିକି ପଇସା ଛାଡ଼ିଛନ୍ତି, ଯାହାକି ଲୋକମାନଙ୍କ ଭିତରେ ସଦାବେଳେ ପାଇଁ ସସ୍ପେନ୍ସ ରଖିଛନ୍ତି। ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ପଇସା ପାଇଁ ଟାଣି ଘୋଷାରି ହେଉଛନ୍ତି, ଯାହାକି ଏଇନା କିଛି ଲୋକଙ୍କର ଆସିଛି, କିଛି ଲୋକଙ୍କର ଆସିନି। ଫେର ଯେଉଁ 2000 କଟିଗଲା କାହାର କଟିଛି ବୋଲି କେହି ଜାଣିପାରୁନାହାନ୍ତି, ଯେ କି ସମସ୍ତେ ଜନସେବା କେନ୍ଦ୍ରକୁ ଦୌଡ଼ିକି ଟ୍ରାଏଲ୍ କରୁଛନ୍ତି ଆମର କଟିଛି କି ଦେଖନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ବି କଟିଛି ସେମାନଙ୍କର ପୁଣି ସରକାର ଡିକ୍ଲେୟାର କରିବେ ଯେ CM କିଷାନ ହଉ, ସରକାରଙ୍କର PM କିଷାନ ହଉ, ଯେକୌଣସି ସାଇଟ୍ ଖୋଲେ ପୁଣି କରେକ୍ସନ୍ ପାଇଁ ଅପସନ୍ ବାହାରେ। ସେଇଭଳି ଭାବରେ ସୁଭଦ୍ରା ଯୋଜନା ଏବେ ରିଜେକ୍ଟ ହେଇଛି, ଆଗକୁ ବି ଆହୁରି ରିଜେକ୍ଟ ହେବ। ସରକାରଙ୍କର କରେକ୍ସନ୍ ପାଇଁ ଅପସନ୍ ବାହାରିବ, ମୁଁ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନଙ୍କୁ। ଯେତେ ଯିଏ ଏବେ ଭିଡ଼ିଓ ଦେଖାଉଛନ୍ତି, 2000 ଯଦି ରିଜେକ୍ଟ ହେଇଛି କେମିତି କରିବେ ଦେଖନ୍ତୁ, ଆପ୍ଲାଏ ହେଇଗଲା, ସବୁ ବଡ଼ ବଡ଼ କଥା କହିବେ, କିନ୍ତୁ କେହି କିଛି କରିପାରିବେନି ଯେତେବେଳେ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କିଛି କରିନାହାନ୍ତି। କାହିଁକିନା ସରକାର ସେଇ 2000 ଯେଉଁ କାଟିଛନ୍ତି ଆହୁରି ବି କାଟିବେ, ଲାଷ୍ଟରେ ସେମାନେ ପୁଣି କେମିତି ଆପ୍ଲାଏ କରି ପଇସା ପାଇବେ ତାର ବ୍ୟବସ୍ଥା କରିବେ। କିନ୍ତୁ ନିଶ୍ଚୟ ସେମାନେ ପଇସା ପାଇବେ। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ଦେଖନ୍ତୁ, ହଡ଼ବଡ଼ି ହୁଅନ୍ତୁନି। ଆପଣଙ୍କର ଆଧାର କାର୍ଡ଼ ନେଇ ଜନସେବା କେନ୍ଦ୍ରରେ ଚେକ୍ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଶୋ କରୁଛି, ସେଇ ବ୍ୟାଙ୍କରେ ଟଙ୍କା ଆସିଛି। ଯଦି ଆପଣମାନଙ୍କର ଟଙ୍କା ଆସିନି, ତାହେଲେ ନିଶ୍ଚିନ୍ତରେ ରୁହନ୍ତୁ। ଟଙ୍କା ଯେତେବେଳେ ସରକାର ସମସ୍ତଙ୍କୁ ଛାଡ଼ିଦେବେ, ଆପଣ ଆକାଉଣ୍ଟରେ ଟଙ୍କା ଆସିଯିବ। ସରକାର ତ ଏବେ ତିନି ଭାଗରୁ ଭାଗେ ଛାଡ଼ିଛନ୍ତି, ସେଥିପାଇଁ ସମସ୍ତ ଆକାଉଣ୍ଟରେ କେମିତି ଆସିବ? ଆପଣମାନେ ଖାଲି ଏ ଭିଡ଼ିଓ ସେ ଭିଡ଼ିଓ ଦେଖିକି ଏ ଜନସେବା କେନ୍ଦ୍ର, CSC centre ସବୁଆଡ଼େ ଦୌଡ଼ିକି ହଇରାଣ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ଫର୍ମ ବି ଠିକ୍ଠାକ୍ ଆପ୍ଲାଏ କରନ୍ତୁ। ଫର୍ମ ଭୁଲ କରିଥିଲେ ବି କଟିଯାଇପାରେ। ଯିଏକି ଗୋଟେ ଗୋଟେ ଫର୍ମ ଓଡ଼ିଆ ଇଂଲିଶ ଦୁଇ ଆଡ଼ୁ ଲେଖି ଦେଉଛନ୍ତି, ଯିଏକି ଫର୍ମରେ ବ୍ୟାଙ୍କ ନାଁ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖି ଦେଉଛନ୍ତି ତଳେ, ପ୍ରାୟ ଏଇ ଭୁଲଟି ହେଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ଫର୍ମ ଠିକ୍ଠାକ୍ ଆପ୍ଲାଏ କରନ୍ତୁ, ଟଙ୍କା ପାଇବେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ନେକ୍ସଟ ଫେଜ୍ରେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯାବି ହେଲେ ସରକାର ଡିକ୍ଲେୟାର କରିଛନ୍ତି ଦେବେ। ଫାଷ୍ଟ କିସ୍ତି ମାର୍ଚ୍ଚ 8 ତାରିଖ ଭିତରେ ଆସିବ। ଏବଂ ଆଉ ଯେଉଁମାନେ ସାଇବର ଠକେଇ କଥା ହେଲା ଯେ କି ଏବେ ମୁଁ ଦେଖିଲିଣି ମ୍ୟାସେଜ ଆସିଛି, କିନ୍ତୁ ଟଙ୍କା ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଯାହାଦ୍ୱାରା କି ଆଧାର କାର୍ଡ଼ରେ ସାଇବର ଠକେଇ ମାନେ ନୂଆ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ପଇସା ନେଇଯାଉଛନ୍ତି। ସେଥିପାଇଁ ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେକ୍ କରନ୍ତୁ। କାହାରିକି ଆପଣମାନେ ଲିଙ୍କ ଫିଙ୍କ OTP ଦିଅନ୍ତୁନି। ଯଥା ଚେଷ୍ଟା କରନ୍ତୁ ବଞ୍ଚିବା ପାଇଁ ସାଇବର ଠକେଇଠୁ। ଦେଖନ୍ତୁ, ମୂଳ କଥା ହେଲା ଯେଉଁମାନେ ପଇସା ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି ସେମାନେ ବି ପାଇବେ। ସରକାର ଧୀରେ ଧୀରେ ଛାଡ଼ିବେ। ଏକାଥରକେ କେଉଁଠୁ ପଇସା ଏତେ ଆଣିବେ ଛାଡ଼ିବେ? ଯାହାଦ୍ୱାରା ସେ ଧୀରେ ଧୀରେ ଛାଡ଼ିବେ। ସବୁ ଯୋଜନା ସବୁ ଡିକ୍ଲେୟାର କରିଦିଅନ୍ତି, କିନ୍ତୁ ତାର ଫେର ଗାଇଡ଼ଲାଇନ୍ କରନ୍ତି, ଧୀରେ ଧୀରେ ଛାଡ଼ନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ମିଳିବ। ଆଉ ଯେଉଁମାନଙ୍କର ଫର୍ମ କଟିଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ଆପଣମାନେ ଆଧାର ନମ୍ବର ନେଇ ଜନସେବା କେନ୍ଦ୍ର ଟ୍ରାଏଲ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର କ'ଣ ଅଛି, ଏବଂ ଆପଣଙ୍କର ଯଦି ରିଜେକ୍ଟ ହେଇଛି ସେଠି ଶୋ କରିବ। ଆଉ ଯେତେବେଳେ ଅପସନ୍ ବାହାରିବ ଆପ୍ଲାଏ ପାଇଁ, ଆପ୍ଲାଏ କରିପାରିବେ। ଆଉ ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ହଡ଼ବଡ଼ି ହୁଅନ୍ତୁନି, ସମସ୍ତଙ୍କୁ ଟଙ୍କା ମିଳିବ ଏବଂ ସରକାର ଧୀରେ ଧୀରେ ଟଙ୍କା ଦେବେ। ସବୁ ଟଙ୍କା ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କୁ ସରକାରଙ୍କର ସବୁ ଅପସନ୍ ମୁଁ ଜଣେଇବି, ମୋର ଭିଡ଼ିଓ ଦେଖୁଥାନ୍ତୁ। ଭୁଲ ଖବର ନାହିଁ, ଠିକ୍ ଖବରକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। ବୁଝି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।